ପ୍ରଭୁ ଯୀଶ୍ରୀଷ୍ଣଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ ଆଜି ମେ ମାସ ଉଣେଇଶ ତାରିଖ ରବିବାର ଦିନ ଦୁଇ ହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛି ପ୍ରଚୁରତାରେ ମାଛ ତେଣୁ ଈଶ୍ୱର ମହାନ ସମୁଦ୍ର ପ୍ରାଣୀ ଏବଂ ପ୍ରତ୍ୟେକ ଜୀବଜନ୍ତୁ ସୃଷ୍ଟି କଲେ ଯାହା ସହିତ ଜଳ ପ୍ରବାହିତ ହେଲା ସେମାନଙ୍କ ପ୍ରକାର ଅନୁଯାୟୀ ଆଦିପୁସ୍ତକ ଏକର ଏକୋଇଶ ପଞ୍ଚମ ଦିନରେ ଈଶ୍ୱର ବାୟୁ ପକ୍ଷୀ ଏବଂ ପ୍ରଚୁର ମାଛ ସୃଷ୍ଟି କଲେ ଏହି ମହାନ ଏବଂ ପ୍ରଶସ୍ତ ସମୁଦ୍ର ଯେଉଁଥିରେ ଅସଂଖ୍ୟ ଜିନିଷ ଛୋଟ ଏବଂ ମହାନ୍ ଜୀବଜନ୍ତୁ ଗୀତ ସଙ୍ଗୀତ ଏକଶହ ଚାରିରୁ ପଚିଶ ପଦ କେବଳ ମାଛମାନଙ୍କ ବିଷୟରେ ଚିନ୍ତା କର ଯଦିଓ ସେମାନେ ପାଣିରେ ରୁହନ୍ତି ସେମାନେ କଦାପି ଶ୍ୱାସରୁଦ୍ଧ ହୋଇ ମରନ୍ତି ନାହିଁ ଅନ୍ୟ ଏକ ଆଶ୍ୱଜଜନକ ତଥ୍ୟ ହେଉଛି ଯଦିଓ ସେମାନେ ବହୁ ବର୍ଷ ଧରି ସମୁଦ୍ରର ଲୁଣିଆ ପାଣିରେ ଅଛନ୍ତି ସେମାନେ ସେହି ଲୁଣକୁ ସେମାନଙ୍କ ପରି ପ୍ରବେଶ କରିବାକୁ ଦିଅନ୍ତି ନାହିଁ ଏବଂ ଏହିପରି ଭାବରେ ସେମାନଙ୍କ ପରିସ୍ଥିତିରେ ବିଜୟୀ ହୁଅନ୍ତି ସେହିଭଳି ଈଶ୍ୱରଙ୍କ ସନ୍ତାନମାନଙ୍କଠାରେ ଥିବା ଖ୍ରୀଷ୍ଟଙ୍କ ଜୀବନ ସେମାନଙ୍କୁ ସୁରକ୍ଷା ଦେବ ଏବଂ ପାପଗୁଡ଼ିକ ସେମାନଙ୍କ ଭିତରକୁ ପ୍ରବେଶରୁ ରକ୍ଷା କରିବ ଏବଂ ସେମାନେ ବିଜୟୀ ଜୀବନ ବିତାଇବାକୁ ସମର୍ଥ ହେବେ ଯିଏ ଈଶ୍ୱରଙ୍କ ଠାରୁ ଜନ୍ମ ହୋଇଛି ସେ ପାପ କରେ ନାହିଁ କାରଣ ତାଙ୍କର ବଂଶ ତାଙ୍କଠାରେ ରହିଥାଏ ଏବଂ ସେ ପାପ କରିପାରିବ ନାହିଁ କାରଣ ସେ ଈଶ୍ୱରଙ୍କଠାରୁ ଜନ୍ମ ହୋଇଛି ପ୍ରଥମ ଜନ ତିନିର ନଅ ପଦ ତୁମ ଜୀବନରେ ସେହି ପ୍ରକାରର ପବିତ୍ରତା ଅଛି କି ମାଛ କିପରି ଈଶ୍ୱରଙ୍କ ନିକଟରେ ସମର୍ପଣ କରେ ସେ ବିଷୟରେ ମଧ୍ୟ ଚିନ୍ତା କର ଭବିଷ୍ୟତ ବକ୍ତା ଜୁନୁଷଙ୍କ ଆଜ୍ଞା ଶିଖାଇବା ପାଇଁ ଈଶ୍ୱର ଏକ ମାଛ ବାଛିଲେ ଶାସ୍ତ୍ର କୁହେ ଯେ ଜୁନୁଷଙ୍କୁ ଗ୍ରାସ କରିବା ପାଇଁ ପ୍ରଭୁ ଏକ ବଡ଼ ମାଛ ପ୍ରସ୍ତୁତ କରିଥିଲେ ଜୁନୁସ ତିନି ଦିନ ରାତି ମାଛର ପେଟରେ ବିତାଇଲେ ସେ ଏହାକୁ ମାଛର ପେଟ ଭାବରେ ଗ୍ରହଣ କଲେ ନାହିଁ କିନ୍ତୁ ସୋଲର ପେଟ ଭିତରେ ରହିବା ଜୁନସ ଦୁଇର ଦୁଇ ଏବଂ ସେହି ମାଛର ପେଟ ଭିତରେ ଜୁନସ ମାନିବାର ମୂଲ୍ୟବାନ ଶିକ୍ଷା ଲାଭ କଲେ ଶାସ୍ତ୍ର କୁହେ ତେଣୁ ପ୍ରଭୁ ମାଛ ସହିତ କଥା ହେଲେ ଏବଂ ଏହା ଜୁନସକୁ ଶୁଷ୍କ ଭୂମିରେ ବାନ୍ତି କଲା ଜୁନସ ଦୁଇର ଦଶ ପଦ ଈଶ୍ୱରଙ୍କ ବାକ୍ୟକୁ ମାନିବା ହେଉଛି ସର୍ବୋତ୍ତମ ଉପହାର ଯାହା ଆମେ କେବେ କରିପାରିବା ଏହା ଉପଦେଶ ପ୍ରଚାର କରିବା କିମ୍ବା ବଳିଦାନ ଦେବାଠାରୁ ବଡ଼ ଅଟେ ଯେତେବେଳେ ସମଗ୍ର ପ୍ରକୃତି ଏବଂ ସମସ୍ତ ଜୀବପ୍ରଭୁଙ୍କ କଥା ମାନନ୍ତି ସେତେବେଳେ ପ୍ରଭୁଙ୍କ ଆଜ୍ଞା ପାଳନ କରିବା ଆପଣଙ୍କ ପାଇଁ କେତେ ମହାନପୂର୍ଣ୍ଣ ଯେତେବେଳେ ପିତରଙ୍କର ଟିକସ ଦେବାକୁ ଟଙ୍କା ନଥିଲା ପ୍ରଭୁ ଯୀଶୁ ତାଙ୍କୁ ଅନାଇ କହିଲେ ସମୁଦ୍ରକୁ ଯାଅ ଏକ ହୁଙ୍କାରେ ପକାଇ ପ୍ରଥମରେ ଆସୁଥିବା ମାଛକୁ ନିଅ ଏବଂ যেতেবেলে তুমি এর মুখ খোলি তুমি এক টঙ্কা পাইব, মাথি সতেরো সত্যশ পদ সেই মাছ দিন পর্যন্ত পাটি রূপাধরি অপেক্ষা করব মাছগুড়ি পাটি রূপা ধরি রক্ষা অত্যন্ত কষ্টকর এবং যন্ত্রণাদায়ক হয়ে থাকে পিতর এখন ধরবা পর্যন্ত সেই মাছ কিছু না। ଈଶ୍ୱରଙ୍କ ସନ୍ତାନମାନେ ପ୍ରଭୁ ଆପଣଙ୍କ ପାଇଁ ସମସ୍ତ ମାଛ ସୃଷ୍ଟି କରିଛନ୍ତି ମଣିଷମାନଙ୍କ ପାଇଁ ଖାଦ୍ୟ ହେବା ବ୍ୟତୀତ ସେମାନେ ଆମ ଜୀବନରେ ଈଶ୍ୱରଙ୍କ ଇଚ୍ଛା ପାଳନ କରିବାର ଆବଶ୍ୟକତା ବିଷୟରେ ମଧ୍ୟ ଆମକୁ ଚମତ୍କାର ଭାବରେ ମନେ ପକାନ୍ତି ଅଧିକ ଧ୍ୟାନ କରିବା ପାଇଁ ଲୋକ ପାଞ୍ଚର ଚାର ଗଭୀର କୂଜା ଏବଂ ଧରିବା ପାଇଁ ଜାଲ ଛାଡ଼ିଦେଉ ପ୍ରଭୁ ବାକ୍ୟରେ ଆପଣଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆମେ